ଆମ ପରିବାରରେ ବାପା ଶ୍ରୀ ହରେକୃଷ୍ଣ ସାହୁ ଶହୀଦ ହୋଇଥିଲେ। ଏଇ କାର୍ଯ୍ୟକ୍ରମ ଭଲ ହୋଇଛି ଆଉ ଆମ ମା ମାଟି ପାଇଁ ବା ମାତୃ ପାଇଁ ଏଇଟା ବହୁତ ଗର୍ବ ଏବଂ ମହାନ ଐତିହାସିକ ପଦକ୍ଷେପ ସହକାରେ ଗ୍ରହଣ କରିଥିବାରୁ ଅବସର ଜନ ସମାଗମ ଏବଂ ସମସ୍ତଙ୍କର ସଫଳତା ସହିତ ବନ୍ଦାପନା କରିଥିବାରୁ ମୁଁ ଆଜି କନ୍ଦରସିଆ ଗ୍ରାମ ପଞ୍ଚାୟତ ଗ୍ରାମବାସୀ ମା ମାଉସୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତଥା ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆଜି ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଏ ଐତିହାସିକ ପଦକ୍ଷେପକୁ ଗ୍ରହଣ କରିଛନ୍ତି। ମୋତେ ଇଏ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ଏ ନରେନ୍ଦ୍ର ମୋଦିଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଇଏ ଆମର ଯେତେ ଦେଶ ସ୍ୱାଧୀନତାଠୁ ଆଜି ପର୍ଯ୍ୟନ୍ତ ଯେତେ ଦେଶ ପାଇଁ ବଳିଦାନ ଦେଇଛନ୍ତି ତାଙ୍କ ପାଇଁ ଉତ୍ସର୍ଗୀକୃତ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି। ଏଇ କାର୍ଯ୍ୟକ୍ରମଟି ଆମର ଗୋପୀନାଥଜୀବ ମନ୍ଦିରଠାରୁ ବାହାରି ତଳସାହି ବାଟ ଦେଇ ମଝିକା ଦେଇ ଗ୍ରାମ ଭିତର ଦେଇ କଟରାପଡ଼ା ଦେଇ ଶେଷ କରାଯାଇଥିଲା। ଆମ ଗାଁରେ ବିଶେଷ କରି ଯେଉଁମାନେ ଶହୀଦ ହେଲେ ତାଙ୍କ ପାଇଁ ଏ ଗଭୀର ଶ୍ରଦ୍ଧାଞ୍ଜଳି। ସେ ହେଉଛି ହରେକୃଷ୍ଣ ସାହୁ, କନ୍ଦିଆ ବିଶ୍ୱାଳ ଏବଂ ନୀଳମଣି ବିଶ୍ୱାଳ। ତାଙ୍କେ ସେମାନେ ମଧ୍ୟ ଝାସ ଦେଇଥିଲେ ଏଇ ଆମ ସ୍ୱାଧୀନତା ସଂଗ୍ରାମରେ। ତାଙ୍କ ପାଇଁ ଅଶୁଭ ଶ୍ରଦ୍ଧାଞ୍ଜଳି ହେବ। ପ୍ରଧାନମନ୍ତ୍ରୀଙ୍କ ଏଇଭଳିଆ ଯେତେ ଏମିତି ଗୋଟିଏ କାର୍ଯ୍ୟକ୍ରମ ଏମିତି ଅନେକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି।